ନମସ୍ତେ ଶ୍ରୀ ପରମ କରୁଣା ପରମଜ୍ୟୋତିଙ୍କ ଚମତ୍କାର ୟୁଏସ୍ଏ ର ନ୍ୟୁ ଜର୍ସିରୁ ମୁଁ ଦୀପା ଏହା ଏକ ଆଶୀର୍ବାଦ ଯେ ଆମ ପରିବାର ଗତ କୋଡ଼ିଏ ବର୍ଷ ଧରି ସମସ୍ତ ହୋମରେ ଅଂଶଗ୍ରହଣ କରିଆସୁଛୁ ୟୁଏସ୍ଏରେ ସ୍ଥାୟୀ ଭାବରେ ବସବାସ କରିବା ମଧ୍ୟ ଶ୍ରୀ ପରମ କରୁଣା ପରମଜ୍ୟୋତିଙ୍କର ଏକ ଆଶୀର୍ବାଦ ଏହା ଶ୍ରୀ ଅମ୍ ଭଗବାନଙ୍କ ସହିତ ଆମର ବ୍ୟକ୍ତିଗତ ଦର୍ଶନ ଏବଂ ହୋମ ସମୟରେ କରାଯାଇଥିବା ପ୍ରାର୍ଥନାର ପରିଣାମ ସ୍ୱରୂପ ଅଟେ ଏବେ ଆମେ ନ୍ୟୁ ଜର୍ସିରେ ଗତ କୋଡ଼ିଏ ବର୍ଷ ହେଲା ବାସ କରିଆସୁଛୁ ଏଠାରେ ଆମର ଚାରି ଶୟନକକ୍ଷ ବିଶିଷ୍ଟ ଭିଲା ଅଛି ଯାହାକି ସମସ୍ତ ଆଧୁନିକ ସୁବିଧା ସୁଯୋଗରେ ପୂର୍ଣ୍ଣ ଏହା ମଧ୍ୟ ହୋମରେ ଅଂଶଗ୍ରହଣ କରିଥିବାର ଆଉ ଏକ ଆଶୀର୍ବାଦ ଅଟେ ମୁଁ ଟି ସି ଏସ୍ ପାଇଁ ଅନ୍ସାଇଟ୍ରେ କାମ କରେ ଘରୁ କାମ କରିବାକୁ ପସନ୍ଦ ମଧ୍ୟ କରେ ମାନ୍ଦାବସ୍ଥା ସମୟରେ ଆମର ଚାକିରୀ ସୁରକ୍ଷିତ ଥିଲା ଅନେକ ବ୍ୟକ୍ତିଙ୍କ ପରି ଆମେ ଚାକିରିରୁ ଛଟି ହୋଇନଥିଲୁ ଏହା ସବୁ ହୋମ ସମୟରେ ପାଇଥିବା ଆଶୀର୍ବାଦ ଯୋଗୁଁ ସମ୍ଭବପର ହୋଇପାରିଥିଲା ଦୁଇହଜାର ଚଉଦ ମସିହାରେ ଦିନେ ସକାଳେ ମୁଁ ମୋର ଗାଡ଼ି ଚଳାଇ ଯାଉଥିବା ବେଳେ ହଠାତ୍ ପାର୍ଶ୍ୱବର୍ତ୍ତୀ ରାସ୍ତାରୁ ଏକ ଗାଡ଼ି କ୍ଷୀପ୍ର ଗତିରେ ମାଡ଼ି ଆସିଥିଲା ଏବଂ ଡ୍ରାଇଭର ବସିଥିବା ପଟୁ ମୋ ଗାଡ଼ିକୁ ଧକ୍କା ଦେଲା ଏହା ଏକ ବହୁତ ବଡ଼ ଧକ୍କା ଥିଲା କିନ୍ତୁ ଚମତ୍କାର ଭାବରେ ମୋ ଶରୀରରେ କୌଣସି ଆଞ୍ଚୁଡ଼ା ଦାଗ ନ ହୋଇ ମୁଁ ଏହି ଦୁର୍ଘଟଣାରୁ ବର୍ତ୍ତିଗଲି ଏହା କେବଳ ଶ୍ରୀ ପରମ କରୁଣା ପରମଜ୍ୟୋତିଙ୍କର କରୁଣାପୂର୍ଣ୍ଣ ଅନୁଗ୍ରହ ଯୋଗୁଁ ସମ୍ଭବ ହୋଇପାରିଲା ଦୁଇହଜାର ଅଠର ମସିହା ବିଦ୍ୟାହୁମରେ ଆମର ବଡ଼ ଝିଅ ବାଲ୍ଟିମୋରରେ ଅବସ୍ଥିତ ତା'ର ସ୍ୱପ୍ନର ଜନ୍ ହପ୍କିନ୍ ବିଶ୍ୱବିଦ୍ୟାଳୟରେ ନାମ ଲେଖାଇବା ପାଇଁ ସଂକଳ୍ପ ନେଉଥିଲା ଶ୍ରୀ ପରମାକରୁଣା ପରମଜ୍ୟୋତିଙ୍କ କୃପାରୁ ସେ ଉଭୟ ଶିକ୍ଷା ଓ କ୍ରୀଡ଼ାରେ ସର୍ବୋଚ୍ଚ ଗ୍ରେଡ୍ ହାସଲ କରିଥିଲା ତେଣୁ ତାକୁ ଶିକ୍ଷକ ଏବଂ ପ୍ରଫେସରମାନଙ୍କଠାରୁ ଉତ୍କୃଷ୍ଟ ସୁପାରିଶ ମଧ୍ୟ ମିଳିଥିଲା ଏବେ ସେ ଜନ୍ ହପ୍କିନ୍ ବିଶ୍ୱବିଦ୍ୟାଳୟରେ ଅତିରିକ୍ତ ଅଧ୍ୟୟନ କରୁଛି ଯେଉଁଠାରେ ସେ ଏକ ବୃତ୍ତି ମଧ୍ୟ ହାସଲ କରିଛି श्री परम ज्योति ता स्वप्नु साकार कले श्री परमकरुणा परमज्योति आमकु असीम अनुग्रह प्रदान गरिब आमे हृदय भरा कृतज्ञता ज्ञापन गर्ुछु